ପିଲାମାନେ କୃଷି ବିଦ୍ୟା ନିଧି ଯୋଜନାର ସ୍କଲାରସିପ୍ ଆପ୍ଲାଏ ଏଯାଏଁ କରିନାହାନ୍ତି ସେଇ ପିଲାମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ତ ବହୁତ ଭଲ କଥା। ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଦେଖିପାରୁଥିବେ ଏହା ହେଉଛି କୃଷି ବିଦ୍ୟା ନିଧି ଯୋଜନା। ଯଦି ଆପଣଙ୍କ ପାଖରେ ଆମର ସିଏମ୍ କିଷାନ କାର୍ଡ଼ ରହିଛି ତାହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରୁଛି, କାହିଁକିନା ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରିବା ପୂର୍ବରୁ ଆଟଲିଷ୍ଟ ଥରେ ତାର ଡିଟେଲ୍ ଚେକ୍ କରିବା ନିହାତି ଦରକାର, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ରହିଥାଏ। ତ ଦେଖିପାରୁଥିବେ ଏହାର କାଟାଗୋରୀ କ'ଣ ସବୁ ରହିଛି। ତ ST, SC, OBC, SCBC, EBC ଏବଂ ଜେନେରାଲ କାଟାଗୋରୀର ପିଲାମାନେ ମଧ୍ୟ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ତ ତାର କୋର୍ସ କ'ଣ ସବୁ ରହିଛି, ଯେମିତି ଦେଖିପାରୁଥିବେ କ'ଣ ସବୁ କୋର୍ସେସ୍ ରହିଛି। ଏଗ୍ରିକଲଚର, ଆର୍କିଟେକ୍ଚର, ଆୟୁର୍ବେଦିକ, BSc, BBA, BCA, ଡେଣ୍ଟାଲ, BTech, ଫିସରୀ, ଫରେଷ୍ଟ୍ରି, ହୋମିଓପାଥି, ITI, MTech, ମ୍ୟାନେଜମେଣ୍ଟ, MCA, MBA, ମେଡ଼ିକାଲ, ନର୍ସିଂ, ଅକୁପେସନାଲ ଥେରାପି, ପାରାମେଡ଼ିକାଲ, PhD, ଫାର୍ମାସି, ଫିଜିଓଥେରାପି, ପଲିଟେକ୍ନିକ କିମ୍ବା ଡିପ୍ଲୋମା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହାପରେ ଆମେ ଦେଖିବା କ'ଣ ସବୁ ଡକୁମେଣ୍ଟ ଦରକାର। ଏହି ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ କ'ଣ ସବୁ ଆମର ଡକୁମେଣ୍ଟ ଦରକାର ହେଇଥାଏ ତାହା ଡିଟେଲରେ ଦେଖିବା। ଯେମିତିକି ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, କାଷ୍ଟ ସାର୍ଟିଫିକେଟ୍ ଅଫ୍ ଦ ଷ୍ଟୁଡେଣ୍ଟ, ରେସିଡେଣ୍ଟ ସାର୍ଟିଫିକେଟ୍ ଅଫ୍ ଦ ଷ୍ଟୁଡେଣ୍ଟ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ସ, ରେସନ୍ କାର୍ଡ଼ ଅଫ୍ ଦ ପ୍ୟାରେଣ୍ଟ, ବେନିଫିସିଆରୀ ID ଅଫ୍ ଦ ପ୍ୟାରେଣ୍ଟ, ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍। ଏଇଟା ମନେ ରଖିବେ ପିଲାମାନେ, ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ହୁଏ। ତା ସହିତ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅଫ୍ ଦ ଷ୍ଟୁଡେଣ୍ଟ ଏବଂ ମାର୍କସିଟ୍ ଅଫ୍ ଲାଷ୍ଟ ଏକ୍ଜାମ୍। ଏଇଭଳି କେତୋଟି ଡକୁମେଣ୍ଟ ନିହାତି ଦରକାର। ତେଣୁକରି ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଏହା ରେଡ଼ି କରିକି ରଖନ୍ତୁ। ତ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 30 ନଭେମ୍ବର 2025। ତ ଆଉ ବହୁତ କମ୍ ସମୟ ରହିଛି। ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି ଜଲ୍ଦି ଜଲ୍ଦି ତାଙ୍କର ଡକୁମେଣ୍ଟ ରେଡ଼ି କରିକି ଆପ୍ଲାଏ କରନ୍ତୁ। ଆପଣମାନେ ଯଦି ତାର ଗାଇଡ଼ଲାଇନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି ତ PDF ଫର୍ମାଟରେ ତାର ଗାଇଡ଼ଲାଇନ୍ ଆଭେଲେବୁଲ୍ ଅଛି। ତ PDF ଫର୍ମାଟକୁ ଆପଣ ଡାଉନଲୋଡ୍ କରିକି ତାର ଗାଇଡ଼ଲାଇନ୍ ଚେକ୍ କରିପାରିବେ। ଯେମିତିକି ଏଠି ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ରହିଛି ଗାଇଡ଼ଲାଇନ୍। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଅଫ୍ କୃଷି ବିଦ୍ୟା ନିଧି ଯୋଜନା। ତ ଏଥିରେ ଡିଟେଲ୍ ଲେଖା ହେଇଛି। ତ ଆପଣମାନେ ଆପ୍ଲାଏ କରିବା ପୂର୍ବରୁ ଏହା ପଢ଼ିକି ଜାଣିପାରିବେ କ'ଣ ସବୁ ତାର ଇଲିଜିବିଲିଟି ରହିଛି। ପ୍ରୋସିଜିଓର ଫର୍ ଆପ୍ଲିକେସନ୍ ଆଣ୍ଡ ଡିସବୁର୍ସମେଣ୍ଟ। ତ କ'ଣ ସବୁ ପ୍ରୋସିଜିଓର ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର ଏଠି ଲେଖା ହେଇଛି। ଏହା ପଢ଼ିକି ଆପଣ ନିଜେ ବି ଆପ୍ଲାଏ କରିପାରିବେ, କିନ୍ତୁ ବେଟର୍ ହେବ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରନ୍ତୁ। ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଫ୍ ହେଡ୍ ଅଫ୍ ଦ ଇନଷ୍ଟିଟ୍ୟୁସନ୍। ଏଇଟା ଇନଷ୍ଟିଟ୍ୟୁସନ୍ ବାଲାଙ୍କୁ ରହିଲା। ଏହାପରେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଆପଣ କେଉଁ କୋର୍ସ କରିଛନ୍ତି ଆଉ ଆପଣଙ୍କୁ କେତେ ଟଙ୍କା ମିଳିବ ତାର ଡିଟେଲ୍ ଏଥିରେ ରହିଯାଇଛି। ଯେମିତିକି ଷ୍ଟାର୍ଟିଂରେ ଦେଖିପାରୁଥିବେ, ଯଦି MBBS କୋର୍ସ ଯିଏ କରୁଛନ୍ତି ତାଙ୍କ ପାଇଁ 37,950 ଟଙ୍କା ରହିଛି। ଏବଂ ସେହିପରି ଯେମିତି BTech ଇଞ୍ଜିନିୟରିଂ ଯିଏ କରୁଛି ତାଙ୍କ ପାଇଁ ରହିଛି କେତେ, 60,575 ଟଙ୍କା ରହିଛି। ତ ଯଦି ଡିଟେଲ୍ ଚେକ୍ କରିବା ପାଇଁ ଚାହୁଁଥାନ୍ତି କି ଆପଣ କେତେ ଟଙ୍କା ପାଇବେ, କେଉଁ କୋର୍ସ ଆପଣ କରୁଛନ୍ତି, ତ PDF ଫାଇଲ୍ ଡାଉନଲୋଡ୍ କରିକି ଆପଣ ଚେକ୍ କରିପାରିବେ। ଡିପ୍ଲୋମା ପିଲାଙ୍କ ପାଇଁ ରହିଛି 26,500 ଟଙ୍କା। ତ PDF ଫର୍ମାଟରେ ଡାଉନଲୋଡ୍ କରନ୍ତୁ ଆଉ ଚେକ୍ କରନ୍ତୁ କ'ଣ ସବୁ ଡିଟେଲ୍ ରହିଛି। ଆଉ ଇଲିଜିବିଲିଟି କ୍ରାଇଟେରିଆ ନିହାତି ଚେକ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ତାହା ସବୁ ଅପଲୋଡ଼ କରିକି ନୂଆ ରେଜିଷ୍ଟ୍ରେସନ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଆମର ଯେଉଁ ସ୍କଲାରସିପ୍ ଅଛି ସେ ବିଷୟରେ ଜାଣିପାରିବେ ଆଉ ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ।